ତା ଗୋଡ଼ରେ ଫୋପାଡ଼ି ଦେଇ ଆସ। ଦଶରଥଙ୍କ ପୁଅ ରାମ ଲକ୍ଷ୍ମଣ ତ ଚାଲି ଆସିଲା ଆଦେଶ ପାଳନ କରିବା। ବାପା ଆମର, ଭଉଣୀ ଆମର, ଆଉ ଏ ଘର ବି ଆମର। ଆମ କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ବାପା ଆମର, ଭଉଣୀ ଆମର, ଘର ଆମର, ଆଉ ମୁଁ କଣ ପର? ବାପା ଭାଇ କଣ ପରିଚୟ ପଡା ଧୁଆ ପୁଅ ଦଳ? ଆରେ ବାପା ବଞ୍ଚି ଥାଉ ଥାଉ ତଳକୁ ପଡ଼ିବାକୁ ବସ୍ତାଳିକୁ ଯାଇଥିଲା। ଭଉଣୀ ଛୁଆକୁ ଦେଖୁଛ, ଭଉଣୀ ଛୁଆକୁ ରଜ କୁମାର ପୁନେଇରେ ଭଉଣୀ ପାଇଁ ଗୋଟେ ନୂଆ ଜାମା ଆଣିବା ପାଇଁ ଦି ଭାଇଙ୍କ ଭିତରେ ପୁରା ଛକା ପଞ୍ଜା ଚାଲେ। ସେତକୁ ବୁଢା ବାପଟା ତା ପେନ୍ସନ ପଇସାରେ ଚାଳି ତାଇ ଖଣ୍ଡେ ଆଣି ଚଳେଇ ନିଜ ଇଚ୍ଛାରେ ବାହାଇଯିବା ଦରକାର। ମୋ ଚାବୁକରେ ମୋ ପିଠିକି ମାରିବାକୁ ଚେଷ୍ଟା କର ନା। ତମ ଚାବୁକ ତମ ପିଠିକୁ ଯେତିକି କଷ୍ଟ ଦଉଛି, ମୋ ପିଠିକି ବି ଠିକ ସେତିକି କଷ୍ଟ ଦଉଛି। ମୋ ପିଲାମାନଙ୍କ କାନ ବୁଣି ସେମାନଙ୍କୁ ସଂସ୍କାର ଶିଖେଇବାକୁ ଯାଉଛି।